ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ସକାଳୁ ସକାଳୁ ଉଠିକି ଟିକେ ଛାତ ଉପରେ ବୁଲି ଆସିଲି। ତ ସକାଳର ଭ୍ୟୁ ବହୁତ ସୁନ୍ଦର ଲାଗିଲା। ମୋ ଗଛରେ କେତେ ସାରା ଫୁଲ ଫୁଟିଥିଲା, ତା ଦେଖି ମୋତେ ବହୁତ ଖୁସି ଲାଗିଲା। ସକାଳୁ ସକାଳୁ ମୁଁ ଟିକେ ଚା ଟିକେ ପିଇଦେଲି। ଚା ପିଇ ସାରିଲା ପରେ ମୋର କିଛି ବାସନ ପଡ଼ିଥିଲା, ତାକୁ ଧୁଆଧୁଇ କରିଦେଲି। ତ କାଲି ରାତିରେ ମୁଁ ମଟର ବତୁରେଇ ଦେଇଥିଲି, କାରଣ ମୋର ପୁରୀ ମଟର ତରକାରୀ କରିବାର ଥିଲା ମୋ ଭାଇ ପାଇଁ। ତ ସକାଳୁ ସକାଳୁ ମୋର ପୁରୀ ମଟର ତରକାରୀ ରେଡ଼ି ହେଇଗଲା। ମାମୁଁ ଭାଣିଜୀ ବସିକି ଖୁସିରେ ଖୁସିରେ ଖାଇଦେଲେ। ମୋ କାମ ସରିଲା ପରେ ମୋର ଦେଖିଲି ସ୍ୱାମୀ ମୋର ମଟନ୍ ଆଣି ଆସିଛନ୍ତି। ତ ତାକୁ ଦେଖିକି ମୋର ବହୁତ ଖୁସି ଲାଗିଲା, କାରଣ ମଟନ୍ ମୋର ଫେଭରାଇଟ୍। ତ ମୁଁ ତାକୁ ଭଲ ଭାବରେ ରୋଷେଇ କରିଦେଲି। ଆପଣମାନଙ୍କର ବି ମଟନ୍ ଫେଭରାଇଟ୍ ନା? ମୋର ତ ବହୁତ ଫେଭରାଇଟ୍। ତ ମଟନ୍ ମୋର ଭଲ ଭାବରେ ହେଇଗଲା। ତ ମାମୁଁ ଭାଣିଜୀ ଏଠି ବସିକି ଖୁସିରେ ଖୁସିରେ ଖାଇଦେଲେ। ତାପରେ ମୋ ଭାଇ ମୋତେ ଛାଡ଼ିକି ପଳାଉଛି। ମାମୁନ ଭାବୁଛି କି ସିଏ ବି ଯାଉଛି, ତ ମାମୁନ ମୋତେ ଟାଇ ଟାଇ କରିଦେଉଛି। ଜାଣିପାରୁନି ସିଏ ବି ପଳେଇ ଆସିବ ନା। ତ ମୋ ଭାଇ ସେଇଠୁ ପଳେଇଲା। ଆସନ୍ତୁ ଦେଖିବା ମାମୁନର ରିଆକ୍ସନ୍ କେମିତି। ୟା ମୁଡ଼ ଅଫ୍ ହେଇଯାଇଛି ମାମୁନର, କାରଣ ସେ ମାମୁଁ ସହିତ ବହୁତ ମଜାମସ୍ତି କରୁଥିଲା। ମୁଁ ତାକୁ ବୁଝଉଛି ମାମୁଁ ଫେର ଆସିବ। ତ ରାତି ହେଇଗଲା। ରାତିରେ ମୋର ବିରିୟାନୀ ଆଣି ଆସିଥିଲେ ସ୍ୱାମୀ। ତ ମା ଝିଅ ଆମେ ଖାଇକି ଖୁସି ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍।